ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଗୋଟେ ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ମୁଁ ସକାଳୁ ଉଠିକି ମାନେ ଜଲ୍ଦି କାମ ସାରିକି ମୁଁ ମାନେ ସକାଳର ଖାଇବା ତିଆରି କରିବା ପାଇଁ ମୁଁ ଏଠିକି ଆସିଛି। ରୁଟି କରୁଛି, ରୁଟି ଭଜା ହେଇଛି ଖାଇବାରେ। ମାନେ ମୋ ଝିଅ ଉଠି ସାରିଲାଣି, ତାକୁ ଖୋଇକି କାମ ସାରିକି ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଲି। କାମ ସାରିଲା ପରେ ଆଜି ବହୁତ କାମ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ତ ଭଜା ସହିତ ଏଠି ରୁଟି ମୁଁ କରିଦେଲି। ମୋ ଭଜା ରୁଟି ମୋର ସରିଗଲା ସକାଳର ଖାଇବା, 8ଟା ବାଜିଲାଣି। ତ ତାପରେ ମୁଁ ଏଠିକି ଆସିଲି, ମାନେ ଯେଉଁ ମାନେ ରୋଷେଇର ରୁଟି କରୁଥିଲି ତାକୁ ସବୁ ଭଜେଇଦେଲି ଧୋଇବା ପାଇଁ। ତାପରେ ଏଠି ଆସିକି ମୁଁ ଚୁଲି ଲଗେଇକି ପାଣି ବସେଇ ଦେଇଛି, କାହିଁକିନା ଫୁଟା ପାଣି ଯେହେତୁ ଆମର ଡେଲି ହୁଏ, ବାପା ପିଅନ୍ତି ଫୁଟା ପାଣି, ସେଥିପାଇଁ ମୁଁ ଏଠି ଫୁଟା ପାଣି ବସେଇଛି। ମାନେ ଏଠି ହାଣ୍ଡିଟା ଯେହେତୁ କଳା ଦେଖାହେଉଛି, କାହିଁକିନା ଏଇ ହାଣ୍ଡିଟା ମୁଁ ବାହା ହେଇକି ଆସିଲା ପାଖରୁ ହିଁ ଏଇ ହାଣ୍ଡିରେ ସବୁବେଳେ ବାହାରେ ରୁହେ, ପାଣି ଗରମ ହୁଏ ଗାଧୋଇବା ପାଇଁ ଶୀତ ଦିନରେ, ଆଉ ଫୁଟା ପାଣି ହୁଏ। ବାପା ସବୁବେଳେ ମାନେ ବର୍ଷକ 12 ମାସ ଫୁଟା ପାଣି ପିଅନ୍ତି, ସେଥିପାଇଁ ତାଙ୍କ ନା ମୁଁ ଚୁଲି ଲଗାଇଲା ବେଳେ ମୋତେ ଜରି ପକାଇଦେଲେ ମାନେ ଚୁଲିଟା ଜଲ୍ଦି ଲାଗିଯାଏ। ସେଥିପାଇଁ ମୁଁ ଯେତେବେଳେ ବି ଚୁଲି ଲଗାଏ, ଜରି ଯେଉଁଠି ହଉ ସାଇତିକି ରଖିଥିବି, ମୋତେ ଚୁଲି ଲଗାଇବା ପାଇଁ ସୁବିଧା ହୁଏ। ତାପରେ ମୁଁ ଏଠିକି ପଳେଇ ଆସିଲି ଛାଞ୍ଚୁଣି ମାନେ ଆସନ ସବୁ ଧୋଇକି ଶୁଖେଇବା ପାଇଁ। ତାପରେ ମୁଁ ଏଠି ମାନେ ମୋ ଝିଅ ଖେଳନା ସବୁ ଏଠି ପକେଇଛି, ତା ପାଖରେ ଧାନ ଅଛି, ମାଣବସା ପାଇଁ ଧାନ ଆସିକି ବିଲରୁ ରହିଛି। ତ ମୁଁ ଏଠିକି ପଳେଇ ଆସିଲି ଘର ଝାଡ଼ିକି ସଫା କରିବା ପାଇଁ। ମାନେ ଯେହେତୁ ଆଜି ବହୁତ କାମ ଅଛି, ଜଲ୍ଦି ଜଲ୍ଦି କାମ ସାରିକି ଘର ଝାଡ଼ିକି ଖରିକି ଦେଇକି ଗୋବର ପାଣିରେ ତାକୁ ଇଏ କରିକି ଦାଣ୍ଡ ଲିପିବା ପାଇଁ ପଳେଇ ଆସିଲି। ଦାଣ୍ଡ ଲିପି ସାରିଲା ପରେ ତା ଆହୁରି ବି ବହୁତ କାମ ଅଛି। ତ ମାନେ ଗୋବରରେ ଦାଣ୍ଡ ସାରା ପୁରା ମାନେ ପାଣି ଢାଳିକି 2-3 ବାଲ୍ଟି ପାଣି ହେଲା, ତାକୁ ମାନେ ଗୋବର ଦାଣ୍ଡ ପୁରା ଲିପା ମୋର ସରିଗଲା, ଦେଖିପାରୁଥିବେ ପୁରା ସରିଯାଇଛି। ତ ବାକି ଯେ ମାନେ ଅଲଗା ଦିନରେ ଯେତିକି ଗୋବର ରୁହେ ମୁଁ ତାକୁ ଗୁଣ୍ଡା ପକାଇ ଦେଇଛି। ତାପରେ ଏଠିକି ମୁଁ ପଳେଇ ଆସିଲି ଘର ପୋଛା ଲଗାଇବା ପାଇଁ। ଘର ଯେହେତୁ ଝାଡ଼ି ସାରିଥିନି, ସଫା ହେଇଥିଲା, ଘର ପୋଛା ଲଗାଇଦେଲି। ପୋଛା ଲଗାଇଲା ପରେ ବି ମୋତେ ମାନେ ରୋଷେଇ କରିବାର ଅଛି, ଠାକୁର ଘର ବି ମାନେ କ୍ଲିନ୍ କରିବାର ଅଛି। ତ ଫାଇନାଲି ମୋର ମାନେ ପୋଛା ସରିଗଲା। ତାପରେ ମୁଁ ପଳେଇ ଆସିଲି, ଟିକେ ଗାଧେଇ ସାରିଲିଣି ମୁଁ, ଗାଧେଇକି ପଳେଇ ଆସିଲି, ମାନେ ସିନ୍ଦୁର ଫିନ୍ଦୁର ଲଗେଇକି ଟିକେ ଠାକୁର ଘରକୁ ପୂଜା କରିବାକୁ ଯିବି। ଠାକୁର ମୋର ଏଠି ପୂଜା ସରିଯାଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠିକି ପଳେଇ ଆସିଲି ରୋଷେଇ କରିବା ପାଇଁ, ଭାତ ବସେଇ ଦେଇଛି। ଯେହେତୁ ଲେଟ୍ ହେଲାଣି, ଏତେ କାମ ସାରିକି ଆସିକି ପୂଜା କରିକି ଠାକୁର ପୂଜା କରିକି ଆସିଲି, ମାନେ ଖାଇବି ନାହିଁ, ମାନେ ଖାଲି ଏମିତି ପାଟିରେ ଟିକେ ଦେଇଦେଇଛି। ତାପରେ ମୁଁ ଏଠି ପଳେଇ ଆସିଲି ପୋଟଳ ଆଳୁ ତରକାରୀ ସହିତ କଦଳୀ ଆଳୁ ଭଜା। ରୋଷେଇ ମୋର ସରିଯାଇଛି, ବାପାଙ୍କୁ ଖାଇବା ଦେବା ପାଇଁ ମୁଁ ଏଠି ବାଢ଼ୁଛି। ଚାଲିଲେ ବାପାଙ୍କୁ ଖାଇବାକୁ ଦେବା ପାଇଁ। ତାରି ଭିତରେ ବାପାଙ୍କୁ ଖାଇବାକୁ ଦେବା ଭିତରେ ଜଣେ ଆସିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ, ମାନେ ମାଗଣ ପାଇଁ, ତ ତାଙ୍କୁ ଦେଇ ଆସିଲି। ତାପରେ ଖାଇକି ରେଷ୍ଟ ନେଇକି ଟିକେ ଝିଅକୁ ଶୋଇ ଦେଇକି ଉଠିକି ସନ୍ଧ୍ୟା ଦେଇକି ପଳେଇ ଆସିଲି ମାନେ ଝୁଣ୍ଟି ପକାଇବା ପାଇଁ। ଯେହେତୁ ମାର୍ଗଶିର ମାସ ଅଛି, ପହିଲୁ ମାନେ ପ୍ରଥମ ପାଳି ଗୁରୁବାର କାଲି, ସେଥିପାଇଁ ମୁଁ ଏଠି ମାନେ ପଳେଇ ଆସିଲି। ଝିଅକୁ ଖୋଇ ଦେଇକି ସନ୍ଧ୍ୟାବେଳେ ଚା କରିଦେଇକି ଝୁଣ୍ଟି ପକାଇବା ପାଇଁ ପଳେଇ ଆସିଲି। ମାନେ ଠାକୁର ଘର ଝୁଣ୍ଟି ପକାଇ ସାରିଲିଣି, ମୁଁ ଏଠି ଘର ପକାଉଛି ଝୁଣ୍ଟି, ମାନେ ପକାଇ ସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ କରିମି ରାତି ପାଇଁ। କାହାର କାହାର ମାନେ ପ୍ରଥମ ସଂକ୍ରାନ୍ତି ପୂର୍ବରୁ ପ୍ରଥମ ପାଳି ମାନିଛନ୍ତି ମୁଁ ଜାଣିନି, କିନ୍ତୁ ଆମର ସଂକ୍ରାନ୍ତି ପରେ ମାର୍ଗଶିର ମାସ ପ୍ରଥମ ଗୁରୁବାର ପ୍ରଥମ ପାଳି ଧରାଯାଏ। ତ ସେଥିପାଇଁ କାଲି ଯେହେତୁ ପ୍ରଥମ ପାଳି ଗୁରୁବାର ଝୁଣ୍ଟି ପକାଉଛି, ସେଥିପାଇଁ ଦିନସାରା ଏତେ କାମ ଥିଲା, ବହୁତ କଷ୍ଟ ବି ହେଲାଣି ଆଜି। ତ ଝୁଣ୍ଟି ପକାଇ ସାରିଲା ପରେ ରୋଷେଇ ବି କରିବାର ଅଛି। ମୋ ଝିଅ ଏଠି ତା ଜେଜେ ଜେଜେମା ସହିତ ଲାଗୁଛି, ସେଥିପାଇଁ ତା ପାଟି ବହୁତ ଜୋରସେ ଚିଲଉଛି। ଏତେ ବଦମାସ ହେଉଛି, ମାନେ କାମ ଯେତିକି କଷ୍ଟ ନ ହେଉଛି ନା ତା ମାନେ ଏତେ ବଦମାସ ହେଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଉଛି। ମୋତେ ତ ଝୁଣ୍ଟି ପକା ଆସେନି, ଯାହା ଯେମିତି ଆସେ ବାସ୍ ପକାଉଛି ଆଉ। ଦେଖିପାରୁଥିବେ ମୁଁ କେମିତି ଝୁଣ୍ଟି ପକାଇଛି। ସରିଯାଇଛି ମୋର ଝୁଣ୍ଟି ପକା। ରାତି ଖାଇବା ବନେଇବା ପାଇଁ ମୁଁ ଏଠିକି ପଳେଇ ଆସିଲି। ରୁଟି ଅଟା ଦଳିକି ରଖିଦେଇଛି। ତାପରେ ଏଠି ଭାତ ବସେଇଛି, କାହିଁକିନା ମୁଁ ଭାତ ଖାଇମି, ତାପରେ ରୁଟି ଖାଇବେ। ତ ଆମେ ଚାଲିଲୁ ଖାଇକି ଶୋଇବା ପାଇଁ, କାହିଁକିନା କାଲିକି ଜଲ୍ଦି ଉଠିବାର ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।